ବ୍ରେକ୍ ପରେ ସ୍ୱାଗତ। ସ୍ୱାର୍ଥବାଦୀ ଦୁନିଆରେ ମରିଯାଇଛି ମାନବିକତା, ହଜିଯାଇଛି ଦାୟିତ୍ୱବୋଧ। ହସ୍ପିଟାଲ ପରିସରରେ 3-4 ଦିନ ହେବ ପଡି ମୃତଦେହ ଦୁର୍ଗନ୍ଧ ହେଲାଣି, ହେଲେ କାହାର ନଜର ପଡୁନି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନିର୍ବାଚନ ମଣ୍ଡଳୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ଡାକ୍ତରଖାନା। ଆଉ ଏ ହେଉଛି ଡାକ୍ତରଖାନା ଭିତରର ଦୃଶ୍ୟ। ଏଠି ପଡ଼ି ରହିଛି ଜଣେ ଅଜଣା ବ୍ୟକ୍ତିଙ୍କ ମର ଶରୀର। 3-4 ଦିନ ହେବ ପଡ଼ି ରହି ମୃତଦେହଟି ଦୁର୍ଗନ୍ଧ ହେଲାଣି, କିନ୍ତୁ କାହାକୁ ଜଣାପଡୁନି। ମତଲବ ହସ୍ପିଟାଲ କି କାଣା ଏଇଟା, ଏମିତି କାଣା ହଉଛି? ଆମେ ଯାଉଛୁ ଉପର ନିଚେ, ପୁରା ଏନ୍ତା ସ୍ମେଲିଂ ହଉଛି। ମତଲବ ଏନ୍ତା ଡେଡ୍ ବଡି ଗୋଟେ 4 ଦିନ ହେଲାନ ରହିଯାଇଛି ଏଇ ଜାଗାତି। ଗୋଟେ କିଛି ତ କରବାର କଥା ନା ଆମର ଏ ପ୍ରଶାସନ କି? ବର୍ତ୍ତମାନ ସେ 4 ଦିନ ହେଲାଣି ସେ ଗନ୍ଧ ହେଉଛି, ଦୁର୍ଗନ୍ଧରେ ପୁରା ଏରିଆ ଫାଟି ପଡୁଛି। ତାପରେ ବି କର୍ତ୍ତୃପକ୍ଷ ତାକୁ ବିଲକୁଲ ଦେଖୁନାହାନ୍ତି। ତଳେ ଥିଲା, ତାକୁ ନେଇକି ଉପରେ ରଖିଦେଇଛନ୍ତି। କିନ୍ତୁ ସେ ଏରିଆ ଦେଖନ୍ତୁ, ସେଇଠି ସର୍ଜରୀ ଅଛି, ଏନ୍ଆର୍ସି ଛୁଆଙ୍କର ଏନ୍ଆର୍ସି ଅଛି। ତାପରେ ବି ସେମାନେ ଟିକେ ତାଙ୍କୁ ଡର ଲାଗୁନି କି ଏଇ ସେ ଡେଡ୍ ବଡିର ଇଏରେ ଆଉ ଅନ୍ୟ କାହାକୁ ଇନଫେକ୍ସନ ନ ହଉ? ହସ୍ପିଟାଲକୁ ଆସୁଥିବା ରୋଗୀ କିମ୍ବା ସେମାନଙ୍କ ସମ୍ପର୍କୀୟ ଦୁର୍ଗନ୍ଧରେ ରହିପାରୁନାହାନ୍ତି। କିନ୍ତୁ ସେହି ବାଟ ଦେଇ ହସ୍ପିଟାଲ କର୍ମଚାରୀ ଯାଉଥିଲେ ବି ସେମାନଙ୍କ ନଜର ପଡୁନି। ହସ୍ପିଟାଲ ମ୍ୟାନେଜରଙ୍କ ଦେଖା ନଥିବା ବେଳେ ସିଡିଏମ୍ଓ କହୁଛନ୍ତି ସେ ଜାଣିନାହାନ୍ତି। ମୁଁ ତ ଜାଣିନି ସେଟା, ଖବର ପଚାରିକି ବୁଝିକି ସାଙ୍ଗେ ସାଙ୍ଗେ କହୁଛି। ସେଇଟା ତ ମୁଁ ଜାଣିନି। ହସ୍ପିଟାଲ ମ୍ୟାନେଜର ପଡ଼ି ରହିଛି ହେଲେ ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ମ୍ୟାନେଜରକୁ ଡାକୁଛି, ବ୍ୟବସ୍ଥା କରିବି। ମରିଯାଇଛି ମାନବିକତା ଆଉ ହଜିଯାଇଛି ଦାୟିତ୍ୱବୋଧ। ଶବାଗାରରେ ନ ରଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରଣ୍ଡାରେ କାହିଁକି ମୃତଦେହକୁ ପକାଇ ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ? ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।